ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା, କେଉଁ ଦିଗକୁ ମୁହଁ କରି ଖାଇଲେ କ'ଣ ହୋଇଥାଏ। ବାସ୍ତୁଶାସ୍ତ୍ରରେ ଭୋଜନ କରିବା ଲାଗି ଦିଗ ନିର୍ଦ୍ଧାରଣ ହୋଇଛି। ସେହି ଦିଗରେ ଭୋଜନ କଲେ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ପ୍ରତି ଭଲ ରହେ। ଆଉ ଭୁଲ ଦିଗରେ ଭୋଜନ କଲେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ଆସନ୍ତୁ ଜାଣିବା, କେଉଁ ଦିଗକୁ ଆମେ ମୁହଁ କରି ଭୋଜନ କରିବା ଉଚିତ। ପୂର୍ବ ଦିଗକୁ ଯଦି ଆମେ ମୁହଁ କରି ଭୋଜନ କରୁଛନ୍ତି, ତାହେଲେ ରୋଗ ଓ ମାନସିକ ଚାପ ଦୂର ହୁଏ, ମସ୍ତିଷ୍କକୁ ସ୍ଫୁର୍ତ୍ତି ମିଳିଥାଏ, ଖାଦ୍ୟ ଭଲ ଭାବେ ହଜମ ହୁଏ, ତେଣୁ ସ୍ୱାସ୍ଥ୍ୟ ଠିକ୍ ରୁହେ। ବୟସ୍କ ଓ ଅସୁସ୍ଥ ରହୁଥିବା ବ୍ୟକ୍ତି ଏହି ଦିଗକୁ ମୁହଁ କରି ଖାଇବା ଉଚିତ। ଉତ୍ତର ଦିଗକୁ ଯେଉଁମାନେ ମୁହଁ କରି ଖାଆନ୍ତି, ସେମାନଙ୍କର ଧନ, ବିଦ୍ୟା ଓ ଆଧ୍ୟାତ୍ମିକ ଶକ୍ତି ପ୍ରାପ୍ତ କରିବାକୁ ଚାହାନ୍ତି, ସେମାନେ ଉତ୍ତର ଦିଗକୁ ମୁହଁ କରି ଭୋଜନ କରିବା ଭଲ। କ୍ୟାରିୟର, ସଚେତନ ଯୁବପିଢ଼ି ଓ ବିଦ୍ୟାର୍ଥୀ ମଧ୍ୟ ଏହି ଦିଗକୁ ମୁହଁ କରି ଭୋଜନ କରିବା ଲାଭଦାୟକ ହୋଇପାରେ। ଏବେ ଚାଲନ୍ତୁ ଜାଣିବା, ପଶ୍ଚିମ ଦିଗକୁ ମୁହଁ କରି ଖାଇଲେ କେଉଁ ଫଳ ମିଳିଥାଏ। ଏହି ଦିଗକୁ ଲାଭର ଦିଗ ଭାବେ ବିବେଚନା କରାଯାଏ। ବ୍ୟବସାୟ, ଚାକିରି କରିଥିବା ବ୍ୟକ୍ତି ଏହି ଦିଗକୁ ମୁହଁ କରି ଭୋଜନ କରିବା ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଏବେ ଚାଲନ୍ତୁ ଜାଣିବା, ଦକ୍ଷିଣ ଦିଗରେ ମୁହଁ କରି ଖାଇଲେ କେଉଁ ସବୁ ଲାଭ ମିଳିଥାଏ। ଏହି ଦିଗକୁ ମୁହଁ କରି ଭୋଜନ କଲେ କୌଣସି ହାନି ହୋଇନଥାଏ। ତେବେ ଯେଉଁମାନଙ୍କର ପିତାମାତା ଜୀବିତ ଅଛନ୍ତି, ସେମାନେ ଏହି ଦିଗରେ ମୁହଁ କରି ଖାଇବା ଉଚିତ। ସେମାନେ ଏହି ଦିଗରେ ଖାଇଲେ, ଯଦି ଏକାଠି ଅନେକ ଲୋକ ବସି ଖାଉଛନ୍ତି, ତେବେ କୌଣସି ଦିଗର ପ୍ରଭାବ କାହାରି ଉପରେ ପଡ଼ିନଥାଏ। ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିର ଗୋଟେ ଛୋଟ ଅପଡ଼େଟ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ।